ଆପଣମାନଙ୍କୁ ମୋର ବି ଡିଜିଙ୍ଗ୍ ଚ୍ୟାନେଲକୁ ସ୍ୱାଗତ ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା ଆଜି ଆମେ ଦଶମ ଶ୍ରେଣୀ ଏମ୍ ଟି ଜି ବହିରେ ଥିବା ପରିମିତିର ଅନୁଶୀଳନୀ ଫାଇଭ୍ ପିର କୋନ ସମ୍ବନ୍ଧୀୟ ପ୍ରଶ୍ନ ନମ୍ବର ପାଞ୍ଚ ଓ ଛଅର ସମାଧାନ ଶିଖିବା ତେଣୁ ପିଲାମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି ସମାଧାନ ଗୁଡ଼ିକ ଆମେ ସହଜରେ ବୁଝିପାରିବା ଦଶମ ଶ୍ରେଣୀ ଏମ୍ଟି ଜି ବହିରେ ପରିମିତି ସମ୍ପର୍କିତ ଅନୁଶୀଳନୀ ଫାଇଭ୍ ପି କୋନ ସମ୍ବନ୍ଧୀୟ ପାଞ୍ଚ ନମ୍ବର ପ୍ରଶ୍ନକୁ ବୁଝିବା ସମାଧାନ ଶିଖିବା ଏଠାରେ ପ୍ରଶ୍ନଟି ଦେଇଛି ଯେଉଁ କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦୁଇ ହଜାର ଆଠଶହ ଷୋହଳ ବର୍ଗ ସେମି ଓ ଭୂମିର ବ୍ୟାସାର୍ଦ୍ଧ ଚଉଦ ସେମି ତାହାର ଆୟତନ ବକ୍ରପୃଷ୍ଠତଳର କ୍ଷେତ୍ରଫଳ ସ୍ଥିର କର ଯେଉଁଠାରେ ପାୟର ମୂଲ୍ୟ ଦେଇଛି ବାଇଶ ଉକ୍ତ ସାତ ସମାଧାନଟି ଶିଖିବା

ପାଏ ହେଲା ବାଇଶ ବ୍ୟକ୍ତ ସାତ ଗୁଣନ ଆର୍ ହେଲା ଚଉଦ ଗୁଣନ ଏଲ୍ ହେଲା ପଚାଶ ସରଳ କରି ପାଇଲେ ବାଇଶଶ ବର୍ଗ ସେମି ତେଣୁ ଅତେବ କୋନର ଆୟତନ ନଅ ହଜାର ଆଠଶହ ଛପନ ଘନ ସେମି ଓ ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ବାଇଶ ବର୍ଗ ସେମି ପିଲାମାନେ ଏଠାରେ ଆମେ ଦଶମ ଶ୍ରେଣୀ ଏମ୍ଟି ଜି ବହିରେ ଥିବା ପରିମିତ ସମ୍ବନ୍ଧୀୟ କୋନ ସମ୍ପର୍କିତ ଅନୁଶୀଳନୀ ଫାଇଭ୍ ଇର ଛଅ ନମ୍ବର ପ୍ରଶ୍ନକୁ ବୁଝିବା ସମାଧାନ ଶିଖିବା ଏଠାରେ ଛଅ ନମ୍ବର ପ୍ରଶ୍ନଟି ଦେଇଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ତେରଶହ ଛୟାଅଶୀ ବର୍ଗସେମି ଏବଂ ବକ୍ରତଳର କ୍ଷେତ୍ରଫଳ ସାତଶହ ସତୁରି ବର୍ଗସେମି ହୋଇଥିବା କୋଅନଟିର ଆୟତନ ନିର୍ଣ୍ଣୟ କର ଯେଉଁଠାରେ ପାଏର ମୂଲ୍ୟ ବାଇଶ ବ୍ୟକ୍ତ ସାତ ତେଣୁ ପିଲାମାନେ ଏଠାରେ ଲକ୍ଷ୍ୟ କର ସମାଧାନଟି ବୁଝିବା ମନେକର କୋଅନର ଆଧାର ବ୍ୟାସାର୍ଥ ଉଚ୍ଚତା ବକ୍ର ଉଚ୍ଚତା ଯଥାକ୍ରମେ ଆର୍ ସେମି ଏଚ୍ ସେମି ଏଲ୍ ସେମି ପ୍ରଶ୍ନ ଅନୁସାରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଶେଷମାନ ତେରଶହ ଛୟାଅଶୀ ବର୍ଗସେମି ଏବଂ ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଶେଷମାନ ସାତଶହ ସତୁରି ବର୍ଗସେମି ତେବେ ବକ୍ରପୃଷ୍ଠତଳର କ୍ଷେତ୍ରଫଳ ମିଶାଣ ଭୂମିର କ୍ଷେତ୍ରଫଳ ସେସମାନ ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ତେବେ ଭୂମିର କ୍ଷେତ୍ରଫଳ ହେବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫେଡ଼ାଣ ବକ୍ରପୃଷ୍ଠତଳର କ୍ଷେତ୍ରଫଳ ତେବେ ଭୂମିର କ୍ଷେତ୍ରଫଳ କୋନର ଭୂମିର କ୍ଷେତ୍ରଫଳ ସୂତ୍ରଟି ହେଲା ପାୟାର୍ ସ୍କ୍ୱାର୍ ସେମାନ ତେରଶହ ଛୟାଅଶୀ ମାଇନଶ ସାତଶହ ସତୁରି ସେମାନ ହେଲା ଛଅଶହ ଷୋହଳ ବର୍ଗ ସେମି ଏଇଥିରୁ ଆମେ ଆର୍ ବାହାର କରିବା ଆର୍ କେତେ ହେବ ଚଉଦ ସେମି তবে গত অায়ার এল সাতশো সতুরি সেই আমি এল বাহার করি এল কত হলো সতর দশমিক পাঁচ সেমি তবে এইচ কল স্কোয়ার মাইনস আর্ স্কোয়ার বর্গমূল মূল্য বসাই সরল করে পাইলে দশ দশমিক পাঁচ সেমি এবার কোর্ আয়তন কত কোর্ আয়তন শেষমান সূত্রটি লিখে ওয়ান বাই থ্রি পায়ে আর্ স্কোয়ার এইচ তে ওয়ান বাই থ্রি গুণন পায়ে হল বাইশ ব্যক্ত সাত গুণন আর্ চৌদ চৌদর স্কোয়ার গুণন এইচ হল দশ দশমিক পাঁচ সরল করে পাইলে একশ ছপন ঘন সেমি ଅତେବ କୋନର ଆୟତନ ଏକୋଇଶହ ଛପନ ଘନ ସେମି ତେଣୁ ପିଲାମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଅନୁଶୀଳନୀ ଫାଇଭ୍ ଇର ପାଞ୍ଚ ନମ୍ବର ଛଅ ନମ୍ବର ପ୍ରଶ୍ନର ସମାଧାନ ଖାତାରେ ଲେଖି ଅଭ୍ୟାସ କଲେ ଆମେ ନିଶ୍ଚିତ ମନେ ରଖିପାରିବା ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ ସେୟାର୍ କରିବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଧନ୍ୟବାଦ